ଯେଉଁ ରୋଗୀମାନଙ୍କର ପରିସ୍ରାରେ ଅଧିକ ମାତ୍ରାରେ ୟୁରିକ୍ ଏସିଡ୍ ରହେ ସେମାନଙ୍କ ପରିସ୍ରାରେ ତୀବ୍ର ଦୁର୍ଗନ୍ଧ, ଘୋଡ଼ାର ପରିସ୍ରା ପରି ଗନ୍ଧ। ୟୁରିକ୍ ଏସିଡ୍ର ବଥା ମଧ୍ୟ ଭ୍ରମଣଶୀଳ। ମୁଁ ଡକ୍ଟର ଭବତୋଷ ମଣ୍ଡଲ ଦୀର୍ଘ 30 ବର୍ଷ ଧରି ବିଭିନ୍ନ ପ୍ରକାର ପୁରାତନ ଏବଂ ଜଟିଳ ରୋଗ ଉପରେ ରିସର୍ଚ୍ଚ ଏବଂ ଚିକିତ୍ସା କରି ଆସୁଅଛି। ସେହି ଅଭିଜ୍ଞତାକୁ ଆଧାର କରି ଆଜି ବାତ ରୋଗ ଓ କିଡ଼ନୀର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଓଡ଼ିଶାରେ ଅଧିକ ପରିମାଣର ୟୁରିକ୍ ଏସିଡ୍ର ଚିକିତ୍ସା ପାଇଁ ବହୁତ ମୂଲ୍ୟବାନ ଔଷଧ ବେଞ୍ଜୋଇକ୍ ଏସିଡ୍ ଆଲୋଚନା କରିବି। କି କି ଲକ୍ଷଣ ଥିଲେ ଏହି ଔଷଧଟି ସେବନ କରିବେ ଆସନ୍ତୁ ଜାଣିବା। ଦର୍ଶକ ନମସ୍କାର, ମୁଁ ଡକ୍ଟର ଭବତୋଷ ମଣ୍ଡଲ। ଆଜି ବାତ ରୋଗ ଓ କିଡ଼ନୀର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଓଡ଼ିଶାରେ ଅଧିକ ପରିମାଣର ୟୁରିକ୍ ଏସିଡ୍ର ଚିକିତ୍ସା ପାଇଁ ବହୁତ ମୂଲ୍ୟବାନ ଔଷଧ ବେଞ୍ଜୋଇକ୍ ଏସିଡ୍ ଆଲୋଚନା କରିବି। କି କି ଲକ୍ଷଣ ଥିଲେ ଏହି ଔଷଧଟି ସେବନ କରିବେ ଆସନ୍ତୁ ଜାଣିବା। ଯେଉଁ ରୋଗୀମାନଙ୍କର ପରିସ୍ରାରେ ଅଧିକ ମାତ୍ରାରେ ୟୁରିକ୍ ଏସିଡ୍ ରହେ ସେମାନଙ୍କ ପରିସ୍ରାରେ ତୀବ୍ର ଦୁର୍ଗନ୍ଧ, ଘୋଡ଼ାର ପରିସ୍ରା ପରି ଗନ୍ଧ। ଏହି ଔଷଧର ବିଶେଷତ୍ୱ ହେଉଛି ଯେତେବେଳେ ରୋଗୀର ପରିସ୍ରାର ପରିମାଣ ଅଧିକ ହୁଏ ସେତେବେଳେ ପରିସ୍ରା ସହିତ ଅଧିକ ପରିମାଣର ୟୁରିକ୍ ଏସିଡ୍ ବାହାରି ଆସେ, ଯାହା ଗୋଟିଏ ପାତ୍ରରେ କିଛି ସମୟ ରଖିଲେ ପାତ୍ର ତଳେ ବସିଯାଏ। ଏହି ମଇଳା ବାହାରିବା ଦ୍ୱାରା ରୋଗୀର ରୋଗ କଷ୍ଟ କମିଯାଏ। ମାତ୍ର ଯେତେବେଳେ ରୋଗୀର ପରିସ୍ରା ପରିମାଣ କମିଯାଏ ସେତେବେଳେ ପରିସ୍ରା ସ୍ୱଚ୍ଛ ହୁଏ, ୟୁରିକ୍ ଏସିଡ୍ ବାହାରେ ନାହିଁ, ସେତେବେଳେ ରୋଗୀର ରୋଗ କଷ୍ଟ ବଢ଼ିଯାଏ। ଅର୍ଥାତ୍ ପରିସ୍ରାର ପରିମାଣ କମ୍ ବା ଅଧିକ ହେଲେ ରୋଗୀର ରୋଗ କଷ୍ଟ କମ୍ ବା ଅଧିକ ହୁଏ। ୟୁରିକ୍ ଏସିଡ୍ର ବଥା ମଧ୍ୟ ଭ୍ରମଣଶୀଳ, ଅର୍ଥାତ୍ ବଥା ସବୁଦିନ ଗୋଟିଏ ସ୍ଥାନରେ ନ ରହି ସ୍ଥାନ ପରିବର୍ତ୍ତନ ମଧ୍ୟ କରିପାରେ। ବଥା ଆଙ୍ଗୁଳିର ଗଣ୍ଠି, ମଣିବନ୍ଧ, କହୁଣୀ ଆଦି ସ୍ଥାନରେ ବଥା ଭଲ ହେବା ପରେ ହଠାତ୍ ଜିଭ, ପାକସ୍ଥଳୀ ବା ହୃତ୍ପିଣ୍ଡ ଆଦି ସ୍ଥାନକୁ ଆକ୍ରମଣ କରିପାରେ। ତୀବ୍ର ଗନ୍ଧଯୁକ୍ତ ପରିସ୍ରା ଓ ଭ୍ରମଣଶୀଳ ବଥା ବେଞ୍ଜୋଇକ୍ ଏସିଡ୍ର ଶ୍ରେଷ୍ଠ ପରିଚୟ। କୌଣସି ରୋଗୀର ବଥା ନଥାଇ ମଧ୍ୟ ପରିସ୍ରାରେ ଏପରି ଦୁର୍ଗନ୍ଧ ଥିଲେ ବେଞ୍ଜୋଇକ୍ ଏସିଡ୍ ସେବନ କଲେ ତାହା ଦୂରୀଭୂତ ହେବ। ବେଞ୍ଜୋଇକ୍ ଏସିଡ୍ ରୋଗୀର କଷ୍ଟ ଖୋଲା ପବନରେ ଏବଂ ଖୋଲା ଦେହରେ ରହିଲେ ଅଧିକ ହୁଏ। ପ୍ରିୟ ଦର୍ଶକ, ଏହି ଲକ୍ଷଣଗୁଡ଼ିକ କୌଣସି ରୋଗୀଠାରେ ଦେଖିବାକୁ ପାଇଲେ ବେଞ୍ଜୋଇକ୍ ଏସିଡ୍ 6 ଦିନକୁ 3-4 ଥର 2 ଟୋପା ଲେଖାଏଁ ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବେ ସେବନ କରିବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ରୋଗୀ ସୁସ୍ଥ ହୋଇଯିବେ। ପ୍ରିୟ ଦର୍ଶକ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଅଧିକରୁ ଅଧିକ ରୋଗୀଙ୍କୁ ସୁସ୍ଥ କରିବାକୁ ଚାହାନ୍ତି ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ଶେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସାହାଯ୍ୟ କରନ୍ତୁ। ପ୍ରିୟ ଦର୍ଶକ, ଯଦି ଆପଣ ଆମ ଚ୍ୟାନେଲରେ ନୂତନ ଦର୍ଶକ ତେବେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।